ମନୁଷ୍ୟ ନିଜ ଜୀବନ ସମ୍ବନ୍ଧୀୟ ଅନେକ ସତ୍ୟତାକୁ ଜାଣିପାରେନି। ସେ ଭାବେ, ମୋ ବାପା ମା ମୋତେ ଜନ୍ମ ଦେଲେ, ଲାଳନ ପାଳନ କରି ବଡ଼ କଲେ, ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କଲେ। ବର୍ତ୍ତମାନ ମୁଁ ଗୋଟିଏ ଭଲ ଚାକିରି କରିବି, ତାପରେ ବିବାହ କରି ଏହି ସଂସାରରେ ମୋ ଜୀବନକୁ ଖୁସିରେ କଟାଉ କଟାଉ ମୁଁ ମୋ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବି। ପ୍ରିୟ ବନ୍ଧୁ, ବାସ୍ତବରେ ଏହା କ'ଣ ଜୀବନର ନିରାଟ ସତ୍ୟ ବିଷୟ ଅଟେ କି? ନା ପ୍ରିୟ ବନ୍ଧୁ, ଏ ପ୍ରକାର ଯଦି ଭାବୁ ତେବେ ଜୀବନର ମହାନ ସତ୍ୟକୁ ହରାଇ ବସୁ। ଆମେ ଜାଣିପାରିନଥାଉ ଯେ ଆମ ଜୀବନ ବା କ'ଣ, ମନୁଷ୍ୟ ଜୀବନ ବା କ'ଣ, ତୁମ୍ଭମାନଙ୍କ ଜୀବନ କ'ଣ। ତେବେ ଆସନ୍ତୁ ଶୁଣିବା ମନୁଷ୍ୟ ଜୀବନ ଉପରେ ଆଧାରିତ କେତୋଟି ସତ୍ୟକୁ। ପ୍ରଥମ ସତ୍ୟ, ମନୁଷ୍ୟ ଜୀବନ ଈଶ୍ୱରଙ୍କ ବହୁମୂଲ୍ୟ ଦାନ। ମନୁଷ୍ୟ ଜୀବନ ଈଶ୍ୱରଙ୍କ ବହୁମୂଲ୍ୟ ଦାନ। ପ୍ରିୟ ବନ୍ଧୁ, ମନୁଷ୍ୟର ଜୀବନ ବହୁମୂଲ୍ୟ। ଏହି ଜୀବନ ଏତେ ମୂଲ୍ୟବାନ ଯେ ଜଗତର କୌଣସି ଟଙ୍କା ପଇସା, ସୁନା ରୂପା, ମୋତି ମାଣିକ କିମ୍ବା ଜଗତର କୌଣସି ଜୀବନ ସହିତ ତୁଳନା କରାଯାଇପାରେ ନା କିମ୍ବା ଜୀବନକୁ କୌଣସି ବିଷୟ ଦ୍ୱାରା କିଣାଯାଇପାରେ ନାହିଁ। ତେଣୁ ମନୁଷ୍ୟ ଏହି ଜୀବନକୁ ନିଜ ନିୟନ୍ତ୍ରଣରେ ରଖିପାରିନଥାଏ। ତାହାର ସମସ୍ତ ଚେଷ୍ଟା, ସମସ୍ତ ଯୋଜନା ଜୀବନକୁ ଅଟକାଇବା ପାଇଁ ଅସମର୍ଥ ହୋଇପଡ଼େ। ଦ୍ୱିତୀୟ ସତ୍ୟ, ମନୁଷ୍ୟର ଜୀବନ କ୍ଷଣକାଳ ସ୍ଥାୟୀ। ମନୁଷ୍ୟର ଜୀବନ କ୍ଷଣକାଳ ସ୍ଥାୟୀ। ଯେଉଁ ଜୀବନ ମନୁଷ୍ୟ ପାଖରେ ଅଛି, ଏହା ଏତେ କ୍ଷଣକାଳ ଯେ କହିବା ବାହୁଲ୍ୟ। ଆଜି ଅଛି, ହୁଏତ କାଲି ନଥିବ। ମନୁଷ୍ୟ ଏହି କ୍ଷଣକାଳ ଜୀବନ ନିମନ୍ତେ ଏତେ କର୍ମରତ, କେତେ ଯତ୍ନବାନ, ତଥାପି ନିଶ୍ଚିନ୍ତତା ନଥାଏ। ମନୁଷ୍ୟ ଶିକ୍ଷା ଅର୍ଜନ କରେ, ଉତ୍ତମ ଚାକିରି କରେ, କେବଳ ଏହି ଜୀବନ ପାଇଁ। କିନ୍ତୁ ପ୍ରିୟ ବନ୍ଧୁ, ଜଗତର ଅନେକ କୋଟିପତିମାନେ କୋଟି କୋଟି ଟଙ୍କାକୁ ହାତରେ ଧରି ଆଖିରେ ଦେଖି ଜୀବନକୁ ତ୍ୟାଗ କରିଅଛନ୍ତି। ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଲୋକମାନେ ନିଜ ପରିବାର ଲୋକମାନଙ୍କୁ ଦେଖୁଥାଇ ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି। ବନ୍ଧୁ, ଆପଣ କେବେ କାହାକୁ ମରୁଥିବାର ଦେଖିଛନ୍ତି କି? ମଣିଷ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନକୁ ତ୍ୟାଗ କରେ, ଆପଣଙ୍କୁ କିପରି ଲାଗେ? ଜଗତର ସମସ୍ତ ଶକ୍ତି ବିଫଳ ହୁଏ ଏହି ଜୀବନକୁ ଅଟକାଇବା ପାଇଁ। ଏହି ସମସ୍ତ ସକାଶୁ ଈଶ୍ୱରଙ୍କ ବାକ୍ୟ ଧର୍ମଶାସ୍ତ୍ରରେ ଲେଖାଯାଏ, "ତୁମ୍ଭମାନଙ୍କ ଜୀବନ କ'ଣ?" ହଁ ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନ ବା କ'ଣ, ମୋ ଜୀବନ ବା କ'ଣ? ଏହି ଜୀବନ ବିଷୟରେ ଈଶ୍ୱର ପୁନଶ୍ଚ କୁହନ୍ତି, ମନୁଷ୍ୟର ଜୀବନ ଘାସ ଫୁଲ ପରି। କେତେବେଳେ ସେ ପ୍ରସ୍ଫୁଟିତ ହୁଏ ଏବଂ ଶୀଘ୍ର କଟାଯାଏ। ମନୁଷ୍ୟର ଜୀବନ ଛାୟା ତୁଲ୍ୟ, ତାହା ସ୍ଥିର ନଥାଏ ମଧ୍ୟ। ଏ ସୁନ୍ଦର ଜୀବନ କେତେବେଳେ ବାଷ୍ପ ପରି ଉଭେଇଯାଏ, ଜଣାପଡ଼େନି। ସତରେ ମୋର ପ୍ରିୟ ବନ୍ଧୁ, ଏହି ଜୀବନ ଅତି ବିଚିତ୍ର। ଆଜି ଅଛି ତ କାଲି ନଥିବ। ହୁଏତ ବଳ ସକାଶୁ 70 ବର୍ଷ କିମ୍ବା 80 ବର୍ଷ ବଞ୍ଚିପାରୁ, ତହିଁରେ କିଛି ପ୍ରତିଶ୍ରୁତି ନାହିଁ। ଏ ସୁନ୍ଦର ଜୀବନର ଆୟୁ ଅତି ଅଳ୍ପ ଏବଂ ଶୀଘ୍ର ବେଗଗାମୀ। ତୃତୀୟ ସତ୍ୟ, ମନୁଷ୍ୟର ଜୀବନ ଦୁଃଖପୂର୍ଣ୍ଣ। ତୃତୀୟ ସତ୍ୟ, ମନୁଷ୍ୟର ଜୀବନ ଦୁଃଖପୂର୍ଣ୍ଣ। ପ୍ରିୟ ବନ୍ଧୁ, ଦୁଃଖ ଲାଗେ, ଏ ସୁନ୍ଦର ଜୀବନରେ ସଦାସର୍ବଦା ଆସେ ରୋଗ, କଷ୍ଟ, ସମସ୍ୟା, ଅଭାବ, ଅସୁବିଧା ଓ ଯନ୍ତ୍ରଣା। ଆପଣଙ୍କର ଓ ମୋର ଯେଉଁ ପ୍ରିୟ ଲୋକମାନେ ମରିଯାଇଅଛନ୍ତି, ସେମାନେ ଏ ସମସ୍ତର ଜ୍ୱଳନ୍ତ ଓ ସ୍ପଷ୍ଟ ଉଦାହରଣ ଅଟନ୍ତି। ତାହା ହୁଏତ ମହାମାରୀ ପରି ଭୟଙ୍କର ରୋଗ ଆସିପାରେ ଅବା ମହାବାତ୍ୟା ପରି ଅସମ୍ଭାଳ ପରିସ୍ଥିତି ଆସିପାରେ। ଡାକ୍ତରୀ ଔଷଧ ଆଉ କାମ ଦିଏନି। ସମସ୍ତ ଚେଷ୍ଟା ବିଫଳ ହୁଏ। ଜ୍ଞାନ ମଉଳିଯାଏ। ନିଜର ବଳ, କୌଶଳ ଓ ସାମର୍ଥ୍ୟ କ'ଣ ରକ୍ଷା କରିପାରେ କି? ନା, କିଛି କରିପାରେ ନା। ଯାହା ଉପାର୍ଜନ କରି ପାଖରେ ରଖିଥାଉ, ତାହା ଆଉ କାର୍ଯ୍ୟରେ ଆସେ ନାହିଁ। ତେଣୁ ମୋର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ଏ ଦୁଃଖପୂର୍ଣ୍ଣ ଜୀବନ ବେଶୀ ସମୟ ନଥାଏ। ଆଜି ଜଗତ ପ୍ରତି ଏସବୁ ଘଟିଛି ତ କାଲି ଆପଣଙ୍କ ପ୍ରତି ମଧ୍ୟ ଘଟିପାରେ। ଜୀବନ ସତରେ କେଡ଼େ ଦୁଃଖପୂର୍ଣ୍ଣ ଏହି ଧରାପୃଷ୍ଠରେ। ଚତୁର୍ଥ ସତ୍ୟ, ମନୁଷ୍ୟ ଜୀବନରେ ପରିତ୍ରାଣ। ଚତୁର୍ଥ ସତ୍ୟ, ମନୁଷ୍ୟ ଜୀବନରେ ପରିତ୍ରାଣ। ଅନେକ ସମୟରେ ମନୁଷ୍ୟ ଭାବେ, ଏହି ଦୁଃଖ ଭରା ଜୀବନରୁ ଉଦ୍ଧାର ପାଇବା ପାଇଁ ମରଣ ହିଁ ଏକମାତ୍ର ପନ୍ଥା ବୋଲି ବାଛି ନିଅନ୍ତି। ଭାବନ୍ତି, ମରଣ ପରେ ସବୁ ସରିଗଲା। ଏହା ସତ ପରି ଜଣାପଡ଼େ, କିନ୍ତୁ ଆମର ଏହା ଭାବନା ମାତ୍ର। ଜୀବନ ଓ ମରଣ ଈଶ୍ୱରଙ୍କ ଯୋଜନା ମଧ୍ୟରେ ରହିଅଛି। ଆମେ ଯଦି ଆମରି ଭାବନାକୁ ସତ୍ୟ ବୋଲି ଗ୍ରହଣ କରୁ, ତେବେ ବାସ୍ତବ ବିଷୟକୁ ହରାଇ ବସୁ। କାରଣ ଈଶ୍ୱରଙ୍କ ବାକ୍ୟ ଧର୍ମଶାସ୍ତ୍ର କୁହେ, ମୃତ୍ୟୁ ପରେ ମନୁଷ୍ୟର ଆତ୍ମା ନିମନ୍ତେ ରହିଛି ଦୁଇଟି ସ୍ଥାନ, ଗୋଟିଏ ସ୍ୱର୍ଗ ଏବଂ ଅନ୍ୟଟି ନର୍କ। ଏଗୁଡ଼ିକ ଅନନ୍ତ କାଳର ସ୍ଥାନ। ସ୍ୱର୍ଗ ଏକ ପବିତ୍ର, ଅହେତୁକ ଆନନ୍ଦ ଓ ସୁଖକର ସ୍ଥାନ, କିନ୍ତୁ ନର୍କ ଦୁଃଖ, କଷ୍ଟ, ଯନ୍ତ୍ରଣା, କ୍ରନ୍ଦନ ଓ ଅନନ୍ତ ଅଗ୍ନିର ସ୍ଥାନ। ବନ୍ଧୁ, ଯେଉଁମାନେ ନିଜ ନିଜ ପାପରେ ମରନ୍ତି, ସେମାନେ ସିଧାସଳଖ ଏହି ନର୍କକୁ ଯାଆନ୍ତି। ଥରେ ସେଠାକୁ ଗଲେ ଆଉ ଫେରି ପାରନ୍ତି ନାହିଁ। ତେଣୁ ନର୍କରୁ ଉଦ୍ଧାର ପାଇବା ନିମନ୍ତେ ଏହି ପୃଥିବୀରେ ହିଁ କିଛି କରିବାକୁ ହେବ। ପଞ୍ଚମ ସତ୍ୟ, ମନୁଷ୍ୟ ଜୀବନରେ ପାପର ସମାଧାନ। ପଞ୍ଚମ ସତ୍ୟ, ମନୁଷ୍ୟ ଜୀବନରେ ପାପର ସମାଧାନ। ପ୍ରିୟ ବନ୍ଧୁ, ଈଶ୍ୱର ପ୍ରେମିକ ଓ ଦୟାବାନ ଅଟନ୍ତି। ସେ ଆପଣଙ୍କୁ ନର୍କକୁ ଯିବାକୁ ଚାହାନ୍ତି ନାହିଁ। ସେ ଆପଣଙ୍କ ପାପର ସମାଧାନ କରିବା ପାଇଁ ଚାହାନ୍ତି। ତେବେ ପ୍ରଶ୍ନ ଉଠେ, ଜଣେ ବ୍ୟକ୍ତିର ପାପର ସମାଧାନ କିପରି ହୋଇପାରିବ? ମୋର ପ୍ରିୟ ବନ୍ଧୁ, ପାପର ସମାଧାନ କେବଳ ପବିତ୍ର ରକ୍ତ ଦ୍ୱାରା ହିଁ ହୁଏ। ରକ୍ତପାତ ବିନା ପାପର ମୋଚନ ହୁଏ ନାହିଁ। କିନ୍ତୁ ଏ ପୃଥିବୀରେ ଯେଉଁମାନେ ଅଛନ୍ତି, ସମସ୍ତେ ପାପୀ। ପାପ କଲେ ବି ପାପୀ, ପାପ ନ କରି ମଧ୍ୟ ପାପୀ ଅଟନ୍ତି। କାରଣ ଧର୍ମଶାସ୍ତ୍ର କୁହେ, ପୃଥିବୀରେ ଧାର୍ମିକ ବା ନିଷ୍ପାପୀ କେହି ନାହାନ୍ତି, ସମସ୍ତେ ପାପ କରିଅଛନ୍ତି। ପବିତ୍ର ରକ୍ତ ଆବଶ୍ୟକ ସକାଶୁ ପାପର ସମାଧାନ ହୋଇପାରୁନଥିଲା। ଏ ପୃଥିବୀରେ ଈଶ୍ୱର ଛଡ଼ା ଆଉ କେହି ପବିତ୍ର ନାହାନ୍ତି। ସେହି ପବିତ୍ର ଈଶ୍ୱର ସ୍ୱୟଂ ମଣିଷ ରୂପରେ ଏହି ଜଗତକୁ ଆସିଲେ। 33.5 ବର୍ଷରେ ପାପୀ ମନୁଷ୍ୟ ନିମନ୍ତେ ନିଜର ପବିତ୍ର ରକ୍ତ କ୍ରୁଶରେ ଝରାଇ ସମସ୍ତ ପାପର ସମାଧାନ କଲେ। ପ୍ରିୟ ବନ୍ଧୁ, ଈଶ୍ୱର ଆପଣଙ୍କ ପାପ, ମୋ ପାପ ଓ ସମଗ୍ର ମାନବ ଜଗତର ପାପ ନିମନ୍ତେ କ୍ରୁଶ ଉପରେ ନିଜର ବହୁମୂଲ୍ୟ ରକ୍ତ ଢାଳିଲେ। ପୁଣି ତାଙ୍କୁ କ୍ରୁଶ ଉପରେ କାଢ଼ି ସମାଧି କରାଗଲା। 3 ଦିନ ପରେ ସତ୍ୟ ଈଶ୍ୱର ହେବାରୁ ସମାଧିରୁ ଉଠିଲେ। ସମାଧି ଶୂନ୍ୟ ହୋଇଗଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମରଣରୁ ଉଠିଥିବା ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ କୁହନ୍ତି, "ମୁଁ ସ୍ୱର୍ଗ ନିମନ୍ତେ ପଥ, ସତ୍ୟ ଓ ଜୀବନ।" ଯଦି ଆପଣ ତାଙ୍କୁ ନିଜ ହୃଦୟ ସହ ବିଶ୍ୱାସ କରିବେ, ତେବେ ଆପଣଙ୍କର ପାପ କ୍ଷମା ହେବ ଏବଂ ଆପଣ ସ୍ୱର୍ଗକୁ ଯିବାର ସୁଯୋଗ ପାଇବେ। ଆପଣ କ'ଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ କି? ସେ ଆପଣଙ୍କର, ମୋର, ସମସ୍ତଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, କବର ଦିଆଗଲା, କିନ୍ତୁ 3 ଦିନ ପରେ ଉଠିଲେ ସେହି ଆପଣଙ୍କର ପାପ ସମାଧାନ କରିବା ନିମନ୍ତେ। ପ୍ରିୟ ବନ୍ଧୁ, ଆପଣ ଯିଏ ବି ହୁଅନ୍ତୁ, ଯେତେ ବଡ଼ ପାପ କରିଥାନ୍ତୁ ନା କାହିଁକି, ଯୀଶୁଙ୍କୁ ସ୍ୱର୍ଗ ନିମନ୍ତେ ଏକମାତ୍ର ପଥ, ଏକମାତ୍ର ଈଶ୍ୱର, ମୋହର ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ଆପଣଙ୍କର ପାପ କ୍ଷମା ହେବ। ଆପଣଙ୍କ ଜୀବନରେ ଯୀଶୁ ଅନନ୍ତ ଜୀବନ ଓ ସ୍ୱର୍ଗୀୟ ଶାନ୍ତି ପ୍ରଦାନ କରିବେ। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଏହି ପ୍ରାର୍ଥନା ମୋ ସହିତ କରନ୍ତୁ। ପ୍ରଭୁ ଯୀଶୁ, ମୁଁ ଆଜି ତୁମର ପ୍ରେମକୁ ବୁଝିପାରିଲି। ମୁଁ ଜାଣିଲି, ମୁଁ ଜଣେ ପାପୀ ମନୁଷ୍ୟ। ତୁମେ ମୋ ପାପ ପାଇଁ କ୍ରୁଶରେ ମୃତ୍ୟୁ ଭୋଗ କଲ ଓ ସତ୍ୟ ଈଶ୍ୱର ହେବାରୁ ତୃତୀୟ ଦିନରେ ଉଠିଲ। ତୁମେ ହିଁ ସ୍ୱର୍ଗ ନିମନ୍ତେ ଏକମାତ୍ର ପଥ। ଦୟାକରି ମୋର ପାପ କ୍ଷମା କର, ମୋ ହୃଦୟକୁ ଆସ, ମୋତେ ସ୍ୱର୍ଗର ଶାନ୍ତି ପ୍ରଦାନ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।